ଉପର ବେଡ଼ାର ଆଦିବାସୀ ପଲ୍ଲୀରୁ ଦେଶର ସର୍ବୋଚ୍ଚ ପଦବୀ, ରାଇରଙ୍ଗପୁରରୁ ରାଇସିନା ହିଲ୍, ଏ ଯାତ୍ରାପଥ ଏତେ ସୁଗମ ନଥିଲା ତାଙ୍କ ପାଇଁ। ଜୀବନର ଅନେକ ଝଡ଼ଝଞ୍ଜା ତାଙ୍କ ପାଦରେ ବେଡ଼ି ପକାଇବାକୁ ଚେଷ୍ଟା କରିଛନ୍ତି, ଅନେକ ଦୁଃସ୍ଥିତି ତାଙ୍କ ଯାତ୍ରା ପଥକୁ ଅଟକାଇବାକୁ ପ୍ରୟାସ କରି ବିଫଳ ହୋଇଛନ୍ତି। ଆଜି ଦେଶର ରାଷ୍ଟ୍ରପତି ହୋଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଦିନେ ଅର୍ଥର ଅଭାବ ଥିଲା, ଯେଉଁଥିପାଇଁ ରମାଦେବୀରେ ପଢ଼ିଲା ବେଳେ ଦିନଟିଏ ବି ସିଏ କଲେଜ କ୍ୟାଣ୍ଟିନ୍ ମାଡ଼ିପାରିନଥିଲେ। ଭୁବନେଶ୍ୱର ଚାକଚକ୍ୟ ଭିତରେ ସେ କେବେ ଇଚ୍ଛା ଥାଇ ବି ହଜିପାରିନଥିଲେ। ସଂଘର୍ଷ ଭିତରେ ଜୀବନ କାଟି ସଂସାର ସଳଖୀ ହେଲାବେଳକୁ ସ୍ୱାମୀ ଆଉ ଦୁଇ ପୁଅଙ୍କୁ ଛଡ଼ାଇ ନେଲା କାଳ, ଲାଗିଲା ସବୁ ସରିଗଲା। ହେଲେ ଥକିବା ଶିଖିନଥିବା ଦ୍ରୌପଦୀଙ୍କ ପାଦ ପୁଣି ଆଗକୁ ମାଡ଼ିଲା। ଦିନେ ସ୍କୁଲର ମନିଟର ଥିବା ମୁର୍ମୁ ଆଜି ପାଲଟିଗଲେ ଏ ବିଶାଳ ଭାରତବର୍ଷର ମନିଟର। ବଡ଼ ସଂଘର୍ଷମୟ ଆମ ରାଷ୍ଟ୍ରପତିଙ୍କ ସଂଘର୍ଷର କଥା ଓ କାହାଣୀ। ମୟୂରଭଞ୍ଜ ଜିଲ୍ଲା କୁସୁମି ବ୍ଲକର ଆଦିବାସୀ ପଲ୍ଲୀ ଉପରବେଡ଼ା 1958 ମସିହାରେ ଗୋଟିଏ ଗରିବ ସାନ୍ତାଳ ପରିବାରରେ ଜନ୍ମ ନିଅନ୍ତି ଦ୍ରୌପଦୀ। ବାପା ବିରଞ୍ଚି ନାରାୟଣ ଟୁଡ଼ୁ ମୟୂରଭଞ୍ଜ ରାଜାଙ୍କ ଦରବାରର ଜଣେ ସାଧାରଣ କର୍ମଚାରୀ, ସେଇଠୁ ଯାହା ପଇସା ରୋଜଗାର କରନ୍ତି ସେଇଥିରେ ପରିବାର ଚଳେ। ଦ୍ରୌପଦୀ ଗାଁ ସ୍କୁଲରେ ପାଠ ପଢ଼ି ସପ୍ତମ ବୋର୍ଡ଼ ପରୀକ୍ଷା ଦିଅନ୍ତି, ହେଲେ ତାପରେ ପଢ଼ିବାକୁ ସୁବିଧା ନାହିଁ। ସମ୍ପର୍କୀୟ ଦାଦା କାର୍ତ୍ତିକ ଚନ୍ଦ୍ର ମାଝି ଭୁବନେଶ୍ୱରରେ ଥାଆନ୍ତି, ଗାଁ ଝିଅର ମନ କଥା ଶୁଣି ତାକୁ ପାଠ ପଢ଼ିବାର ବ୍ୟବସ୍ଥା କରିଦିଅନ୍ତି। ଅପେକ୍ଷା କରିଥାଏ ୟୁନିଟ୍ 2 ଗର୍ଲସ୍ ହାଇସ୍କୁଲ। ଅଷ୍ଟମ ଶ୍ରେଣୀରେ ରାଜଧାନୀର ଏହି ସ୍କୁଲରେ ଆରମ୍ଭ ହୁଏ ଆମ ରାଷ୍ଟ୍ରପତିଙ୍କ ଆଉ ଗୋଟିଏ ଇନିଂସ୍। 1974 ମ୍ୟାଟ୍ରିକ୍ ପାସ୍ କରନ୍ତି, ହେଲେ କଲେଜରେ କେମିତି ନାଁ ଲେଖାଇବେ ଜାଣିପାରନ୍ତି ନାହିଁ। ଭାବୁ ଭାବୁ ବର୍ଷେ ବିତିଯାଏ, ତହିଁ ପରବର୍ଷ ରମାଦେବୀରେ ନାଁ ଲେଖାନ୍ତି ଦ୍ରୌପଦୀ। ଝିଅ ବାହାରେ ରହି ପଢ଼ୁଛି ବୋଲି ବାପା ଘରକୁ ଟଙ୍କା ପଠାନ୍ତି, ମାତ୍ର 10 ଟଙ୍କା। ଏହି ପଇସାରେ ମହଙ୍ଗା ସରରେ ପଢ଼ିବା, କଲେଜ କ୍ୟାଣ୍ଟିନ୍ରେ ଖାଇବା ସମ୍ଭବପର ନୁହେଁ। ସେଇଥିପାଇଁ ସାଙ୍ଗମାନେ କ୍ୟାଣ୍ଟିନ୍କୁ ଡାକିଲେ ସେ ଆସନ୍ତି ନାହିଁ। 8 ବର୍ଷର ଛାତ୍ରୀ ଜୀବନ ଭିତରେ ଗୋଟିଏ ମାତ୍ର ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳେ ତାଙ୍କୁ, ରବି ଟକିଜ୍‌ରେ ଗପ ହେଲେ ବି କଥାଟି ସତ। ତାଙ୍କ ଜୀବନ କାହାଣୀକୁ ବର୍ଣ୍ଣନା କରିବାକୁ ଏହି ଶୀର୍ଷକଟି ବି ବେଶ୍ ପ୍ରଯୁଜ୍ୟ ମନେହୁଏ, ଆପଣ ଏହାକୁ ସାମାନ୍ୟ ସଂଯୋଗ କହିପାରନ୍ତି। ବିଏ ପାସ୍ କରିବା ପରେ 1979 ଆରମ୍ଭ ହୁଏ ଚାକିରି ଜୀବନ, ଭୁବନେଶ୍ୱରର ସେକ୍ରେଟାରିଏଟ୍, ଯାହା ଆଜିର ଲୋକସେବା ଭବନ। ରାଇଜ ଯାକର ମନ୍ତ୍ରୀ ହାକିମଙ୍କ ଆତଜାତ ଯେଉଁଠି ସେଇଠି ଚାକିରି କରନ୍ତି ଦ୍ରୌପଦୀ। ଏହାପରେ ବ୍ୟାଙ୍କ ଚାକିରି, ବାହାଘର, ଶ୍ୟାମାଚରଣ ମୁର୍ମୁଙ୍କ ହାତ ଧରନ୍ତି ଦ୍ରୌପଦୀ, ଦ୍ରୌପଦୀ ଟୁଡ଼ୁ ପାଲଟି ଯାଆନ୍ତି ଦ୍ରୌପଦୀ ମୁର୍ମୁ। 2 ପୁଅ 1 ଝିଅ, ସ୍ୱାମୀଙ୍କ ଚାକିରି ବାହାରେ, ବାଧ୍ୟ ହୋଇ ସରକାରୀ ଚାକିରି ଛାଡ଼ନ୍ତି, ପୁଣି ପାଦ ଲେଉଟେ ରାଇରଙ୍ଗପୁର। 1997 ରାଇରଙ୍ଗପୁରର ସ୍ୱାଧୀନ କାଉନସିଲର ହୁଅନ୍ତି, ତାପରେ 2000 ବିଧାୟିକା। ମେଣ୍ଟ ସରକାରରେ ପରିବହନ, ମତ୍ସ୍ୟ, ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ହୋଇ 2015 ଝାଡ଼ଖଣ୍ଡର ରାଜ୍ୟପାଳ ହୁଅନ୍ତି। ଇତିମଧ୍ୟରେ ଈଶ୍ୱର ଛଡ଼େଇ ନିଅନ୍ତି ତାଙ୍କ ସିନ୍ଦୁର ଆଉ 2 ପୁଅଙ୍କୁ। ଏତେ ଦୁଃଖ ଭିତରେ ଅବିଚଳିତ ଭାବେ କାମ କରି ଆଜି ଦ୍ରୌପଦୀଙ୍କୁ ମିଳିଛି ଏ ଦେଶର ସର୍ବୋଚ୍ଚ ସିଂହାସନ। ନା ପଛରେ ଲାଗିଛି ଏ ଜାତିର ମହାନ ଉପାଧି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।